मोदी जी और योगी जी हमारे राम के भेजे हुए दूत है। दूत क्या उन्हीं का अंश है, इस कारण से हमारे अयोध्या में आए और हमारे अयोध्या नगरी को पावन किए। अयोध्या प्रति स्थान में वर्तमान श्री राम नारा चली, श्री राम पूजा अर्चना चली। वर्तमान आम आमित एक जगार पहुंची जो श्री राम भद्राचार्य जी रही पंडित रही प्रवचक रही एक यज्ञ हो लक्षाधिक संख्यार जो श्रद्धालु मान रही जो भक्त मान रही आँची अयोध्या नगरी को जेहेतु आसुच्च रामलाला गोटेपटे पूजा चली अंपटे ये महायज्ञ आयोजन करो साधारण भक्त दूर दूरा आसी ସେମାନଙ୍କୁ ମଧ୍ୟ ରାମଲାଲାଙ୍କର ପୂଜାରେ ବସିବା ପାଇଁ ସୁଯୋଗ ଦେଇଛନ୍ତି। ଯଦି ଆପଣ କହିବେ ଇଏ ଯୋଉ ଶ୍ରୀ ରାମ ଭଦ୍ରାଚାର୍ଯ୍ୟ ଜୀ ମହାରାଜ ତାଙ୍କ ତରଫରୁ ଇଏ ଯୋଉ ଭବ୍ୟ ଆୟୋଜନ କରାଯାଇଛି, ଏଠି ସମସ୍ତେ ଆସୁଛନ୍ତି, ଯଜ୍ଞକୁଣ୍ଡରେ ବସୁଛନ୍ତି, ପୂଜା କରୁଛନ୍ତି। ସକାଳ 7:30ଟାରୁ ଦିନ 12:30 ପର୍ଯ୍ୟନ୍ତ ଇଏ ପୂଜା ଚାଲୁଛି। ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଉମାନେ ଆସିଛନ୍ତି ସେମାନେ ଇଏ ପୂଜାରେ ସାମିଲ ହେଉଛନ୍ତି। ତେବେ ନିଶ୍ଚିତ ଭାବେ ଦୂର ଦୂରାନ୍ତରୁ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ ମଧ୍ୟ ନିଜକୁ ଇଏ ପୂଜାରେ ସାମିଲ କରୁଛନ୍ତି। ଆପ ସାର୍ କାହିଁ ସେ ଆୟେ ବେଙ୍ଗଲୋର ବେଙ୍ଗଲୋର ସେ ଆୟା ବେଙ୍ଗଲୋର କେସେ ମାହୋଲ ଦେଖ ରେ ପୁରା ରାମମୟ ହୋ ଗଯା ଓ ସମ୍ପ୍ଲିଟ ରାମମୟ ମୋଡି ଯୋଡି ଯୋଗୀ ବହୁତ ଯୋଡି ସୁପର ଯୋଡି ଆଏ ମୋଡି ଯୋଗୀ ଆପ ଫାର୍ଷ୍ଟ ଟାଇମ ଆୟେ ୟା ପହେଲେ ବି ଆୟେ ନାଇଁ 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 ରାମ ମନ୍ଦିର ଇସଲେ ମୋଡି କେଲେ କୃପା କେଲେ ସେ ଫର୍ଷ୍ଟ ଟାଇମ ଆୟା ଏ ଦେଖୁ କେସେ ଫିଲ ଆ ରେ ପୁରା ମାହୋଲ ଦେଖ କେ ଫାସିଲିଟି ରାମମୟ ହୋ ଗଯା ବହୁତ ରାମମୟ ଆରେଞ୍ଜମେଣ୍ଟ ସୁପର ଆଏ ଯୋଗୀ ନମ୍ବର ୱାନ ମୋଡି ଯୋଗୀ ନିଶ୍ଚିତ ଭାବେ ଯେମିତି ଆପଣ ଶୁଣୁଛନ୍ତି ସିଏ ବାଙ୍ଗାଲୋର ଆସୁଛନ୍ତି। ଆହୁରି ଆପଣ ଦେଖିପାରୁଥିବେ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ପରିକ୍ରମା କରୁଛନ୍ତି, ପୁରା ଭକ୍ତିମୟ ପରିବେଶ ଏଠି ସୃଷ୍ଟି ହେଇଛି। ରାମଲାଲାଙ୍କର ଧୁନରେ ଏଠି ସମସ୍ତେ ନିମଗ୍ନ ହୋଇଛନ୍ତି, ଯଜ୍ଞ ହେଉଛି, ପୂଜାର୍ଚ୍ଚନା ଚାଲିଛି, ସମସ୍ତେ ଯଜ୍ଞରେ ଘିଅ ଅର୍ପିତ କରୁଛନ୍ତି। ପଣ୍ଡିତମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ ପଣ୍ଡିତ ଆସିଛନ୍ତି, ସେମାନେ ମଧ୍ୟ ଏ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ତେଣୁ ପୁରା ଯଦି ଆପଣ ପରିବେଶ କହିବେ ପୁରା ଭକ୍ତିମୟ ପରିବେଶ ହେଇଛି। ମାଝି ଆପ କାଁ ସେ କେସେ ଦେଖ ରେ ମାହୋଲ पूरा राममय हो गया यहाँ पे। मैं अयोध्यावासी हूँ। अयोध्यावासी आपके लिए तो चार चांद हो गए। हाँ जी, हवन चल रहा है, ये कितने दिन से शुरू हुआ यहाँ? ये तो हो गए करीब 5-6 दिन तो हो ही गए हैं। जी जी, जो बाहर से आए वो आपके लिए अभी अतिथि है, कैसे आप स्वागत कर रहे हैं, कैसे माहौल देख? एकदम जैसे भगवान श्री राम लक्ष्मण जी का स्वागत है उसी तरह हम अपने मेहमानों का स्वागत कर रहे हैं। जानना चाहेंगे पहले आप अयोध्या को देखे होंगे, अभी जो अयोध्या आप देख रहे हैं कितना फर्क, कितना अंतर आया है उसमें? बहुत, जमीन आसमान का फर्क हुआ है। मोदी जी और योगी जी हमारे राम के भेजे हुए दूत है। दूत क्या उन्हीं का अंश है, इस कारण से हमारे अयोध्या में आए और हमारे अयोध्या नगरी को पावन किए, जिसके कारण से हजारों कितने दिनों हो गए, कितने लोग मौत के घाट उतर गए, लेकिन राम मंदिर नहीं बना। आज राम मंदिर उन्हीं के भेजे हुए दूत बनवा रहे हैं और एक भी इंसान खत्म नहीं हुआ और शुभ आक्रम शुरू हो गया है। राम जी आए हैं तो अयोध्या का स्वभाव भी बढ़ गया है। हाँ, बहुत ज्यादा ही बढ़ गया है, ऐसे लगता है दुनिया की जन्नत अयोध्या में ही है। ଆପଣ ଶୁଣୁଥିଲେ ସେ ଅଯୋଧ୍ୟାର ଲୋକ, ଅଯୋଧ୍ୟା ବାସୀ ସିଏ ଅଛନ୍ତି, ସେମାନେ କାଫି ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି, କାହିଁକି ନା ଯୋଉ ଭକ୍ତମାନେ ଆସୁଛନ୍ତି, ଯୋଉ ଯାତ୍ରୀମାନେ ଆସୁଛନ୍ତି ବର୍ତ୍ତମାନ ସେମାନେ ସମସ୍ତେ ତାଙ୍କର ଅତିଥି, ତେଣୁ ଅତିଥି ଦେବ ଭବ ଯୋଉ ନାରା ରହିଛି ଭାରତବର୍ଷର ସନାତନୀଙ୍କର, ସେଇ ତାକୁ ସେହି ଭାବରେ ସେମାନେ ସ୍ୱାଗତ କରୁଛନ୍ତି। ଏବଂ ଇଏ ଯୋଉ ଯଜ୍ଞ କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ସମାପ୍ତ ହେବ, ଆସନ୍ତାକାଲି ପୁଣି ଯଜ୍ଞ ହେବ। ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ତେଣୁ ସେମାନଙ୍କ ପାଇଁ ରାମ ଭଦ୍ରାଚାର୍ଯ୍ୟ ଜୀ ଏଭଳି ଏକ ଯଜ୍ଞର ଆୟୋଜନ କରିଛନ୍ତି। ଏବଂ ଏ ଯଜ୍ଞ ମାଧ୍ୟମରେ 3-4ଟି ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଭାରତ କେମିତି ବିଶ୍ୱଗୁରୁ ହେବ, ରାମଲାଲାଙ୍କର ଆଗମନ ହେଉଛି, ସେ ନେଇ ମଧ୍ୟ ପୂଜାର୍ଚ୍ଚନା ହେଉଛି। ଅଯୋଧ୍ୟା ନଗରରୁ କ୍ୟାମେରା ପର୍ସନ ଆଦିତ୍ୟ ପ୍ରସାଦ ପଣ୍ଡାଙ୍କ ସହିତ ଗଗନ ବିଶ୍ୱାଳ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।